ଦେଖିପାରୁଥିବେ କେତେ ସବୁ ଇଏ। ଏଇଟା ପୁରା ବଡ଼ ସାଇଜ୍ର ପୁରା ହେବ, ବଡ଼ ସାଇଜ୍ର ଗୋଲାପ ହେବ। ଏତେ ବଡ଼ କଢ଼ ହେଇଛି, ତାପରେ ଏତେ ବଡ଼ ମାନେ ଫୁଲଟେ ହେବ ରାନୀ ପିଙ୍କି। ଏଇଟା ତ ଛୋଟ। ଏ ଦେଖ, ଏଇ ଗଛଟା ମୁଁ ସବୁଠୁ ପ୍ରିୟ ଲାଗୁଛି। ତିନିଟା ଏମିତି, ଗୋଟେ ଖଇରିଆ କଲର୍ ଆଣିଛି, ଲାଲ ଖଇରିଆ, ଗୋଟେ ପୋଇଆ କଲର୍, ଆଉ ଏଇଟା କ'ଣ ଗୋଟେ ଜଲପିନା ନା କ'ଣ କହୁଛନ୍ତି, ମୁଁ ବି ଜାଣିନି ଭଲରେ। ଜାଣିଥିଲେ କମେଣ୍ଟ କରିବେ। ଫୁଲଟା ଝରିଗଲାଣି। ଆଉ ଏଇଟା ତ ଜାଣିଥିବେ ଖଇରିଆ କଲର୍ର ଗୋଲାପ, କାଟି ଦେଇଛି କାଲି, ଫୁଲଟା ମଳି ଆସିଥିଲା। ଆଉ ଏଇ କଲର୍ଟା ମୋର ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ। ଆଉ ଏଇଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ସେଠି ତ ମୋର ଫୁଲ ଦେଖିଥିବେ ଆପଣ ଭିଡ଼ିଓରେ, ଚକୋଲେଟ୍ କଲର୍ର। ଏଇଟା ସବୁଠୁ ରାନୀ ପିଙ୍କ, ବଡ଼ ବଡ଼ ଏଡ଼େ ସାଇଜ୍ ଫୁଲ ହେଇଛି। ଏଇଟା କିନ୍ତୁ ବହୁତ ଛୋଟ ସାଇଜ୍ର ଫୁଲ ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ଅଟା ବ୍ୟାଗ୍ରେ ଲଗେଇଛି। ଆଉ ସେବତୀ ବି କେତେ ସାଇଜ୍ ବଡ଼ ବଡ଼ ହେଇଛି, ଏ ଦେଖିପାରୁଥିବେ। ଏଇଟା ହଳଦିଆ କଲର୍, ଧଳା କଲର୍ଟା ବଡ଼ ହାଇବ୍ରିଡ଼ଟା, ବହୁତ ବଡ଼ ବଡ଼ ହେଇଛି। ଏ ରଜନୀଗନ୍ଧା ମୋର କଢ଼ ଆସିଲାଣି ଆଉ ଫୁଟିନି, ଅପେକ୍ଷା ଅଛି କେବେ ଫୁଟିବ, କେବେ ଭଲ ଲାଗିବ ମୋତେ ଫୁଟିଲେ। ଆଉ ଅପେକ୍ଷାର ଫଳ ତ ମିଠା ହେଇଥାଏ। ଆଉ ଦେଖିପାରୁଥିବେ, ଏ ଯେଉଁ ଲଗେଇଥିଲି ସବୁ କାଟିକି ଡାଳ, ସେ କାହିଁ କିଛି ଚାରା ବାହାରିନି, ଫୁଲ ବାହାରିନି, ଭଲ ଲାଗୁନି। କେମିତି କ'ଣ ହେବ କିଛିଟା ଜାଣିଥିଲେ ଗାର୍ଡ଼େନିଂ ଟିପ୍ସ ନିହାତି ଦେବେ। ଯେଉଁମାନେ ଦେଖୁଛନ୍ତି, ଗାର୍ଡ଼େନିଂ ବିଷୟରେ ଯାହାର ଅଛି ଇଏ, ମୋତେ ନିଶ୍ଚୟ ଦେବେ, ଜାଣିଥିବେ। ଯେତେ ଥର କଅଁଳୁଛି, ତାକୁ ମାଙ୍କଡ଼ ଆସିକି ସବୁ ଖାଇଦେଉଛନ୍ତି ଟୁଙ୍ଗି ଟାଙ୍ଗିକି। ସେ ସକାଳୁ ସକାଳୁ ଆସିକି ଛାତ ଉପରେ ଜଗା ହେଇଛି ମାଙ୍କଡ଼କୁ। ସକାଳୁ କେତେ କୁହୁଡ଼ି ହେଇଛି, ତଥାପି ମାଙ୍କଡ଼ମାନେ ଆସିଗଲେ।